ଜୁଇରୁ ଉଠିଲା ଶବ ଆଖି ବୁଜି ସାରିଥିବା ଭାବି ଜଣେ ମହିଳାଙ୍କୁ ମଶାଣିକୁ ନେଇଯାଇଥିଲେ ମାଲଭାଇ। ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ଦାଣ୍ଡ ଅଗଣା। ଜୁଇ ବି ସଜଡ଼ା ସରିଥିଲା, ହେଲେ ମୃତଦେହକୁ ଜୁଇକି ନେବାବେଳେ ଅଚାନକ ଭାବେ ମହିଳା ଜଣକ ବଞ୍ଚିଥିବା ଜାଣିପାରିଥିଲେ ହେଲେ ମୃତଦେହକୁ ଜୁଇକୁ ନେବାବେଳେ ଅଚାନକ ଭାବେ ମହିଳା ଜଣକ ବଞ୍ଚିଥିବା ଜାଣିପାରିଥିଲେ ମାଲଭାଇ। ତୁରନ୍ତ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମେଡିକାଲ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ତାଙ୍କ ଶବ ସତ୍କାର ରୀତିନୀତି ଅନୁଯାୟୀ କରିବାକୁ ଚାଲିଥିଲା ପ୍ରସ୍ତୁତି। ଆଉ ଏପରି କିଛି ଘଟଣା ଏବେ ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲସରା ବ୍ଲକ କଣିଆପଲି ଗାଁର ଦୁଃଖୀ ବେହେରା ପରିବାର କହିଲେ ତାଙ୍କର ତିନି ଭଉଣୀ, ସେମାନେ ସମସ୍ତେ ଅବିବାହିତ ଥିବାବେଳେ ସରକାରଙ୍କ ତରଫରୁ ମିଳୁଥିବା 35 କେଜି ଚାଉଳ ଏବଂ 500 ଟଙ୍କା ହିଁ ସେମାନଙ୍କ ବଞ୍ଚିବାର ଆଶା ଥିଲା। ଅନ୍ୟ କିଛି ରୋଜଗାର ନଥିବାରୁ ସେମାନେ ଅଧିକାଂଶ ସମୟ ଖାଇବାକୁ ନ ପାଇ ଅନାହାରରେ ରହୁଥିବା ଗାଁ ଲୋକେ କହିଛନ୍ତି। ତେବେ ଦୀର୍ଘ ଦିନ ହେଲା ଶର୍ଯ୍ୟାଶାୟୀ ହୋଇପଡ଼ିଥିବା ଦୁଃଖୀ ଆଜି ଭୋର 4 ବେଳେ ଆଖି ବୁଜିଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏହାପରେ ଶବ ସତ୍କାର କରିବାକୁ ପଡ଼ୋଶୀମାନେ ଶ୍ମଶାନକୁ ନେଇଥିଲେ। ଜୁଇ ସଜଡ଼ା ବି ସରିଥିଲା, ହେଲେ ଦୁଃଖୀକୁ ଜୁଇକୁ ଉଠାଉଥିବା ବେଳେ ନାଡ଼ି ଦେଖି ସେ ବଞ୍ଚିଥିବା ଅନୁମାନ କରିଥିଲେ ସାଙ୍ଗରେ ଆସିଥିବା ମାଲଭାଇ। ଆଉ ଏହାପରେ ତୁରନ୍ତ ଆମ୍ବୁଲାନ୍ସରେ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି, ଫଳରେ ସେଠାରୁ ତାଙ୍କୁ ପୁଣି ମଶାଣିକୁ ଫେରାଇ ନିଆଯାଇଥିଲା। ଚେତା ପାଇଲେ? ହଁ। କଣ ହାତ ଗୋଡ ହଲିଲା? ହଁ। ନା ସେ କଥା କହିଲେ? ନାଇଁ ନାଇଁ କଥା କହିନାହାନ୍ତି। ଚେତା ପାଇଲେ, 4 ଫିଙ୍ଗର ତାଙ୍କର ଆଟେଣ୍ଡ ହେଲା ସବୁ, ହାତ ଗୋଡ। ହଁ, ତେଣୁକରି ଆମେ ସେ ଧରି ଆସିଲୁ ଆଉ।